ଯାହା ସମସ୍ତଙ୍କ ଘରେ ହୁଏ, ମୁଁ ଆଜି ସେଇଟା ବନେଇବା ପାଇଁ ଯାଉଛି। ଘରେ ଘରେ ପରିଚିତ, ସମସ୍ତଙ୍କର ପ୍ରିୟ ଅଟେ। ଦେଖନ୍ତୁ, ମୁଁ ଏଠି କିଛି ଆଳୁ ନେଇଯାଇଛି ପ୍ରେସରରେ। ଏବେ ଆଳୁ ଗୁଡ଼ାକୁ ଆମେ ସିଝାଇ ଦେବା। ଏବେ ଆଳୁ ଗୁଡ଼ାକ ପ୍ରେସରରେ ବସାଇ ଦେଉଛି, ଦୁଇଟି ସିଟି ଦେଇ ଦେଉଛି, ଆଳୁ ଗୁଡ଼ାକ ସିଝିଯିବ। ଦୁଇଟି ଆମେ ପିଆଜ କାଟି ନେବା। ଆମେ ପିଆଜ ଗୁଡ଼ାକ କାଟି ନେଉଛି। ଆପଣମାନଙ୍କୁ କାହାକୁ ଭଲ ଲାଗେ ଏ ରେସିପିଟି, ଆପଣମାନେ ଜଣାଇବେ। ଦେଖନ୍ତୁ, ପିଆଜ ଗୁଡ଼ାକ କାଟି ନେବା। ତାପରେ ଆମେ ଧନିଆ ପତ୍ର କିଛି କାଟିଦେବା। ମୁଁ ଏଠି ଧନିଆ ପତ୍ର ଗୁଡ଼ାକ କାଟି ନେଉଛି। ଦେଖନ୍ତୁ, ଧନିଆ ପତ୍ର ଗୁଡ଼ାକ କାଟିଦେଲି। ଦେଖନ୍ତୁ, ମୁଁ ଏଠି ସବୁ ଧନିଆ ପତ୍ର କାଟିନେଲି। ତାପରେ ଆମେ ଏଠି ଟମାଟୋ କାଟିବା। ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଟମାଟୋ ଟିକେ ଏଠି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଦେଖନ୍ତୁ, ଟମାଟୋ ଟିକେ ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ମୁଁ ଏଠି ଆଳୁ ସବୁ ଚୋପା ଛଡ଼ାଇ ଦେଇଛି। ଆଳୁ ସିଝି ଯାଇଥିଲା। ମୁଁ ସବୁ ଆଳୁ ଯାକ ମୁଁ ଚୋପା ଛଡ଼ାଇ ରଖିଦେଇଛି। ଏବେ କଡ଼ାଇରେ ତେଲ ଗରମ କରିବା। ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଇଯାଇଛି କଢ଼ାଇରେ। ଫୁଟଣ କିଛି ଛାଡ଼ିଦେଲି, ତେଜପତ୍ର ଦୁଇଟି ଦେଲି। ଦେଖନ୍ତୁ, ଏଠି ମୁଁ ଡାଲଚିନି କାଠି, ଅଳେଇଚ ଆଉ ଗୋଲମରିଚ କିଛି ନେଇଯାଇଛି। ତାକୁ ଅଳ୍ପ ସମୟ ପାଇଁ ଭାଜି ନେଇକି ତାପରେ ମୁଁ ଏଠି ପିଆଜ ଛାଡ଼ି ଦେଉଛି। ପିଆଜଟିକୁ ଭଲ ଭାବରେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି ପିଆଜ ଟିକେ ଭାଜି ନେଉଛି ଲାଲ ହେଲା ପର୍ଯ୍ୟନ୍ତ। ପିଆଜଟିକୁ ଭଲ ଭାବରେ ଭାଜିଦେବା। ତାପରେ ଏଠୁ ମସଲା ଦେଇଦେଉଛି, ଯାହାକି ରସୁଣ ଅଦା ପେଷ୍ଟ ଥିଲା। ରସୁଣ ଅଦାର ପେଷ୍ଟ ମୁଁ ଦେଇଦେଉଛି। ତାପରେ କିଛି ଲଙ୍କା ଗୁଣ୍ଡ ନେଇଯାଇଛି ଏଠି, ଲୁଣ, ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ କଷିଦେବା। ମସଲାଟିକୁ ଭଲ ଭାବରେ କଷିଦେବା, ତା'ର ଗ୍ୟାସ୍ଟା ଯିବା ପର୍ଯ୍ୟନ୍ତ କଷିବା। ଆଉ କିଛି ଟମାଟୋ କଟା ଯେଉଁ ରଖିଥିଲେ ଆମେ, ସେ ଟମାଟୋ କଟା କିଛି ନେଇଯିବା। ଦେଖନ୍ତୁ, ଏଠି ଟମାଟୋ ମୁଁ ଦେଇଦେଇଛି। ଭଲ ଭାବରେ କଷି ନେଇଛି ମସଲାକୁ। ତାପରେ ଯେଉଁ ଆଳୁ ସବୁ ରଖିଥିଲି, ସେ ଆଳୁ ସବୁ ଛାଡ଼ିଦେବା। ଏବେ ସବୁ ଆଳୁ ତକ ସବୁ ଛାଡ଼ି ଦେଇଛି। ଏବେ ଆଳୁଟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଳୁଟାକୁ ମୁଁ ଭଲ ଭାବରେ ଏଠି ଗୋଳାଇ ଦେଉଛି। ଦେଖନ୍ତୁ, ଆଳୁଟାକୁ ଅଳ୍ପ ସମୟ ଗୋଳାଇଲା ପରେ ମୁଁ ଏଠି କିଛି ଗ୍ରୀନ୍ ମଟର ଦେଇଦେଉଛି। ଦେଖନ୍ତୁ, କିଛି ଗ୍ରୀନ୍ ମଟର ଦେଇଦେଉଛି, ଯେଉଁଟାକି ଆଳୁ ସହିତ ବହୁତ ଟେଷ୍ଟ ଲାଗିବ। ଗ୍ରୀନ୍ ମଟର ଦେଇ କିଛି ସମୟ କଷିବା ଆମେ। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ଦେଇ କିଛି ସମୟ କଷୁଛି। ଭଲ ଭାବରେ ଟିକେ କଷି ନେବା। ଏ ତ ବହୁତ ଭଲ ଲାଗେ, ଥଣ୍ଡାରେ ବି ଖାଇବାକୁ ବହୁତ ଭଲ ଲାଗେ, ରୁଟି ସହିତ ଖାଇବାକୁ ଭଲ ଲାଗେ, ଥଣ୍ଡା ସିଜିନ୍ରେ ଖାଇବା ପାଇଁ, ଖାଲି ପାଟିରେ ବି ଖାଇପାରିବେ। ଦେଖନ୍ତୁ, କିଛି ପାଣି ଦେଇ ଦେଇଥିଲି। ପାଣି ଫୁଟିଲା ପରେ ମୁଁ ଏଠି ଟିକେ ଗୁଣ୍ଡ ଦେଇଦେଉଛି, ଗରମ ମସଲାର ଗୁଣ୍ଡ ଟିକେ ଦେଇଦେଉଛି। ଦେଖନ୍ତୁ, ଗରମ ମସଲା ଦେଇ ସାରିଲା ପରେ ଏଠି ଧନିଆ ପତ୍ର ମଧ୍ୟ ଛାଡ଼ି ଦେଉଛି। ଧନିଆ ପତ୍ର ପକାଇଲା ପରେ ହେଇଗଲା ଆମର ଆଳୁ ଗ୍ରୀନ୍ ମଟର, ଆଳୁ ଦମ୍, ଯାହା କହିପାରିବେ ଆପଣମାନେ। ଆଳୁ ଦମ୍ ବି କହିପାରିବେ, ଆଳୁ ତରକାରୀ ବି କହିପାରିବେ, ଯାହା କହିପାରିବେ। କିଛି ଲୋକ ବି ଆଳୁ କଷା ବି କୁହନ୍ତି। ଯାହା କହିପାରିବେ। ଏଇଟା ଖାଲି ପାଟିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ବାଢ଼ି ଦେଉଛି। ଆଳୁଦମଟି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଲାଇକ୍ ଗୋଟେ ଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।